ଆଈ ମୁନା ମତେ କହୁଛି ଗପ କହିବାକୁ। ମତେ ତ ଗପ ଆସେନି। ତମେ ଆମକୁ ଗୋଟେ ଗପ ଶୁଣାଅ ନା। ହଁ ଆଈ, ଆଜି ଗପ ଶୁଣିବାକୁ ମୋତେ ଭାରି ଇଚ୍ଛା ହଉଛି। ହଉ ବାବା ହଉ, ଆଜି ଗୋଟିଏ ଗପ ମୁଁ ତୁମକୁ କହିବି। କିନ୍ତୁ ଗପ ଶେଷରେ ତୁମେ କ'ଣ ଶିଖିଲ ମୋତେ ନିଶ୍ଚିତ କହିବ। ନୟାଗଡ଼ ଗାଁରେ ଗୋଟିଏ ସାଧବ ଥିଲା। ତାର 7ଟି ପୁଅ ଥିଲେ। କିନ୍ତୁ 7 ପୁଅଙ୍କ ବାହାଘର ପରେ ବି 7 ବୋହୂଙ୍କ ପିଲାପିଲି ହେଲେ ନାହିଁ। ସାଧବାଣୀ ଦିନେ ପାଖ ମନ୍ଦିରକୁ ଯାଇ ଭଗବାନଙ୍କୁ ପ୍ରାର୍ଥନା କଲା। କହିଲା, ହେ ପ୍ରଭୁ, ମୋ ପୁତ୍ରମାନଙ୍କର ସନ୍ତାନ ସନ୍ତତି ହେବାକୁ ଆଶୀର୍ବାଦ କର। ହଠାତ୍ ଶୂନ୍ୟରୁ ଶୁଭିଲା, ସାଧବାଣୀ, ତୁ ଘରକୁ ଯା। ବାଟରେ ଗୋଟିଏ ଆମ୍ବ ଗଛ ପଡ଼ିବ। ସେଇ ଆମ୍ବ ଗଛକୁ ଗୋଟିଏ ଟେକା ମାରିବୁ। ଗଛରୁ 7ଟି ଆମ୍ବ ପଡ଼ିବ। ଆଉ ତାକୁ ନେଇ ତୋ 7 ବୋହୂଙ୍କ ମଧ୍ୟରେ ବାଣ୍ଟି ଦେବୁ। ଏବଂ ଏହା ଶୁଣି ସାଧବାଣୀ ଖୁସି ହେଇ ଘରକୁ ଗଲା। ଆଉ ବାଟରେ ଆମ୍ବ ଗଛ ଦେଖିଲା। ସେଇ ଆମ୍ବ ଗଛକୁ ଗୋଟିଏ ଟେକା ମାରିଲା। ଆମ୍ବ ଗଛରୁ 7ଟି ଆମ୍ବ ପଡ଼ିଲା। କିନ୍ତୁ 7ଟି ଆମ୍ବରୁ ଗୋଟିଏ ଆମ୍ବ ଖଣ୍ଡିଆ ହେଇଯାଇଥିଲା। ସାଧବାଣୀ ଘରକୁ ଯାଇ 7 ବୋହୂ ମଧ୍ୟରେ ଆମ୍ବଗୁଡ଼ିକୁ ବାଣ୍ଟି ଦେଲା। କିନ୍ତୁ ସାନ ବୋହୂ ଭାଗରେ ଖଣ୍ଡିଆ ଆମ୍ବଟି ପଡ଼ିଲା। ତାର କିଛି ମାସ ବିତିଗଲା। 7 ବୋହୂଙ୍କର ପିଲା ଜନ୍ମ ହେଲା। ସାନ ବୋହୂର ଖଣ୍ଡିଆ ଆମ୍ବ ଖାଇଥିଲା ବୋଲି ତାର ଗୋଟିଏ ନେଉଳ ଛୁଆ ଜନ୍ମ ହେଲା। ତଥାପି ସାଧବାଣୀ 6 ନାତି ପାଇ ବହୁତ ଖୁସି ଥିଲା। ନେଉଳକୁ ତା ବାପା ମା ଛଡ଼ା ଆଉ କେହି ବି ଭଲ ପାଉନଥିଲେ। ଦିନେ ସାଧବର 7 ପୁଅ ବିଲକୁ ହଳ ଧରିବା ପାଇଁ ଯାଇଥିଲେ। ଆଉ ତାଙ୍କ ସ୍ତ୍ରୀମାନେ ତାଙ୍କ ପୁଅମାନଙ୍କୁ ଭାତ ଦେଇ ବାପାମାନଙ୍କ ପାଖକୁ ପଠାଇଲେ। କିନ୍ତୁ ନେଉଳ କହିଲା, ମା, ମୋତେ ବି ତୁ ଭାତ ଦେ, ମୁଁ ବାପାଙ୍କୁ ଦେଇ ଆସିବି। ନେଉଳର ମା କହିଲା, ନା ରେ, ସେମାନେ ତ ମଣିଷ ଛୁଆ, ଆଉ ତୁ ନେଉଳ, କେମିତି ଖାଇବା ଧରିଯିବୁ? ନେଉଳ କହିଲା, ମା, ତୁ ମୋ ଲାଞ୍ଜରେ ବାନ୍ଧି ଦେ, ମୁଁ ବାପାଙ୍କୁ ଦେଇ ଆସିବି। ତା ମା ନେଉଳର ଲାଞ୍ଜରେ ଖାଇବା ଟିଫିନଟି ବାନ୍ଧିଦେଲା। ତାକୁ ଦେଖି 6 ଭାଇ ହସୁଥାନ୍ତି। କିନ୍ତୁ ନେଉଳଟି କିଛି ନ ଶୁଣି ତାଙ୍କ ପଛେ ପଛେ ଗଲା। ବାଟରେ ଯିବାବେଳେ ନଈଟି ହଠାତ୍ ବଢ଼ି ଆସିଲା। ଆଉ କେହି ଆରପାରିକୁ ଯାଇପାରିଲେନି। ନେଉଳଟି ନଈରୁ ନଈ ଆରପଟିକୁ ଡେଇଁ ଡେଇଁ ତା ବାପାକୁ ଯାଇ ଭାତ ଦେଇ ଆସିଲା। କିନ୍ତୁ ଅନ୍ୟମାନେ ତାଙ୍କ ପୁଅମାନଙ୍କୁ ରାଗି ଘରକୁ ଆସି ଗାଳି ଦେଲେ। ଆଉ 6 ଭାଇ ନେଉଳକୁ ମନେ ମନେ ବହୁତ ରାଗିଲେ। ଦିନେ 6 ଜଣ ଚିନ୍ତା କଲେ, ଆଜି ନେଉଳକୁ ନେଇ ପାନେ ଦେବା। ନେଉଳକୁ ସାଙ୍ଗରେ ନେଇ ଜାମୁକୋଳି ଖାଇବାକୁ ଗଲେ। ନେଉଳକୁ ଗଛରେ ଚଢ଼େଇ ତଳେ କଣ୍ଟା ଛାଟି ଦେଲେ। ଆଉ ଘରକୁ ଆସିଲେ। କିନ୍ତୁ ନେଉଳ ଜାମୁକୋଳି ତୋଳି ସାରି ତଳକୁ ଡେଇଁ ପଡ଼ିଲା ଏବଂ ଘରକୁ ଆସିଲା। ସେମାନେ ପହଞ୍ଚିବା ଆଗରୁ ପହଞ୍ଚି ସମସ୍ତଙ୍କୁ ଜାମୁକୋଳି ଖୁଆଇଦେଲା। 6 ଭାଇ ଖାଲି ହାତରେ ଘରକୁ ଆସିଲେ। ତାଙ୍କ ଘର ଲୋକ ଖାଲି ହାତରେ ଆସିବାରୁ ବହୁତ ଗାଳି କଲେ। 6 ଭାଇ ପୁଣି ରାଗିଗଲେ। ପୁଣି ବିଚାରିଲେ, ନଈକୁ ମାଛ ମାରି ଯିବା, ଆଉ ନେଉଳକୁ ପାଣି ଭିତରେ ଛାଡ଼ି ମାରିଦେବା। ଏବଂ ଗଲେ ମଧ୍ୟ ନଈକୁ ନେଉଳକୁ ଠେଲି ଦେଇ ପଥର ଦେଇ ବନ୍ଧେଇ ଦେଲେ। କିନ୍ତୁ ସେ ତ ନେଉଳ, ପାଣି ଭିତରେ ଭିତରେ ଗାତ କରି ବହୁତ ମାଛ ଧରି ଘରକୁ ଗଲା। ସମସ୍ତଙ୍କୁ ମାଛ ଦେଇ ପ୍ରଶଂସା ଶୁଣିଲା। 6 ଭାଇ ଖାଲି ହାତରେ ଘରକୁ ଆସିବାରୁ ବହୁତ ଗାଳି ଶୁଣିଲେ। ସେମାନେ ରାଗି ଘର ଛାଡ଼ି ଯିବାକୁ ବାହାରିଗଲେ। ନେଉଳକୁ ସେମାନେ ବହୁତ ରାଗିଲେ। କିନ୍ତୁ ନେଉଳଟି କହିଲା, ମା, ମୁଁ ବି ଭାଇମାନଙ୍କ ସାଙ୍ଗରେ ଯିବି। ମୋତେ ଏଠି ଏକୁଟିଆ ଭଲ ଲାଗିବନି। ନେଉଳର ମା ମନା କଲା। କହିଲା, ସେମାନେ ତ ମଣିଷ, ତୁ ତ ନେଉଳ, ତୁ କୁଆଡ଼େ ଯିବୁନି। କିନ୍ତୁ ଜିଦି କରି ନେଉଳ ବି ତାଙ୍କ ସାଥିରେ ଗଲା। ଏମିତି ବାଟରେ ଯାଉ ଯାଉ ଗୋଟିଏ ଜଙ୍ଗଲ ପଡ଼ିଲା।
ଜଙ୍ଗଲ ବାଟରେ ଗୋଟିଏ ଘର ଦେଖିଲେ। ସେଇ ଘରକୁ ବିଶ୍ରାମ କରିବାକୁ ଗଲେ ଏବଂ ଦେଖିଲେ ସେଠି 7ଟି ସୁନ୍ଦରୀ ଝିଅ ରହୁଥିଲେ ଆଉ ତାଙ୍କ ସାଥିରେ ରହିଲେ। 7 ଜଣ ଭାବିଲେ ଏମାନେ ଆମକୁ ଭଲ ପାଇଗଲେଣି ବୋଧେ, ସେଥିପାଇଁ ଆମକୁ ଭଲ ଭଲ ଖୁଆଇ ଖୁସିରେ ରଖିଛନ୍ତି। ଏମିତି କିଛି ଦିନ ବିତିଗଲା। ଦିନେ 7ଟି ସୁନ୍ଦରୀ ଝିଅ ଆଉ ତାଙ୍କ ଆଈ କଥା ହେଲା ବେଳେ ନେଉଳଟି କବାଟ କଣରେ ରହି ସବୁ ଶୁଣିଦେଲା। ସେମାନେ କଥା ହେଉଥିଲେ ଯେ ରାତିରେ 7 ଭାଇଙ୍କୁ ଖାଇଦେବି। ଆଉ ବୁଢ଼ୀ ଅସୁରଣୀଟି ତା ନାତୁଣୀମାନଙ୍କୁ କହିଲା, ତୁମେ ଆଜି ରାତିରେ ସେ ଘରେ ରହିବନି। ଏହା ଶୁଣି ନେଉଳ ଜାଣିଗଲା ବୁଢ଼ୀଟି ଅସୁରଣୀ ଆଉ ତାର 7ଟି ନାତୁଣୀ। ଏଇ କଥା ଯାଇ 6 ଭାଇଙ୍କୁ କହିଲା। ସେମାନେ ବହୁତ ଡରିଗଲେ। ନେଉଳ କହିଲା, ଭାଇମାନେ, ତୁମେମାନେ ଡରନି, ମୁଁ ଉପାୟ ନିଶ୍ଚିତ କହିବି। ତୁମେ ସେ 6 ଭଉଣୀଙ୍କ ଡ୍ରେସ୍ ପିନ୍ଧି ଶେଯରେ ଶୋଇପଡ଼ ଆଉ ଆମ ଡ୍ରେସ୍ ସେମାନଙ୍କୁ ଦେଇଦିଅ। ବୁଢ଼ୀ ଅସୁରଣୀର ନାତୁଣୀ ବକିଥିଲେ, ଡ୍ରେସ୍କୁ ବଦଳ ଉଦଳ କରିଦେଲେ। ବୁଢ଼ୀ ଅସୁରଣୀ ଭାବିଲା, ଏଠି ମୋ ନାତୁଣୀ ନୁହେଁ, ସେଇ 6 ଭାଇ ଶୋଇଛନ୍ତି ବୋଲି 6 ଭାଇ ଭାବି ନାତୁଣୀମାନଙ୍କୁ ହିଁ ଖାଇଦେଲା। ଖୁସି ହେଇ ନାତୁଣୀମାନଙ୍କ ପାଖକୁ ଗଲାବେଳେ ଦେଖିଲା 6 ଭାଇ ବସିଥାନ୍ତି। ବୁଢ଼ୀ ଅସୁରଣୀ ବହୁତ ରାଗିଗଲା। 7 ଭାଇଙ୍କୁ ଖାଇବାକୁ ଗୋଡ଼ାଇଲା। ଠିକ୍ ସେତିକି ବେଳେ ନେଉଳର ମନେ ପଡ଼ିଗଲା, ସେ ଲୁଚି ଲୁଚି ଶୁଣିଥିଲା ବୁଢ଼ୀ ଅସୁରଣୀର ଆୟୁଷ-ମଣି ତା ଚୁଟି ଭିତରେ ଘୋଡ଼େଇ ଲୁଚେଇକି ରଖିଛି। ଅସୁରଣୀର ମୁଣ୍ଡକୁ ନେଉଳଟି ଡେଇଁ ପଡ଼ିଲା। ଆୟୁଷ-ମଣିକୁ ଆଣି ପଥରକୁ ଫିଙ୍ଗିଦେଲା ଆଉ ଆୟୁଷ-ମଣିଟି ଭାଙ୍ଗିଗଲା। ବୁଢ଼ୀ ଅସୁରଣୀ ସେଇଠି ହିଁ ମରିଗଲା। 6 ଭାଇ ଖୁସି ହେଇଗଲେ ଏବଂ ନେଉଳକୁ ଧନ୍ୟବାଦ ଦେଲେ। କହିଲେ, ତୋ ପାଇଁ ଆମେମାନେ ଆଜି ବଞ୍ଚିଗଲୁ। ଆମକୁ କ୍ଷମା କରିଦେ ନେଉଳ ଭାଇ। ଆମ ଭୁଲ ପାଇଁ ଆମେ ବହୁତ ଅନୁତପ୍ତ। ଚାଲ, ଆମେ ଏବେ ଘରକୁ ମିଶି ସମସ୍ତେ ଯିବା, ମିଳିମିଶି ରହିବା ଆଉ କଜିଆ କଳି କେବେ ବି ଲାଗିବାନି। ଏ କଥା ଶୁଣି ନେଉଳଟି ବହୁତ ଖୁସି ହେଇଗଲା। ସମସ୍ତେ ମିଶି ଘରକୁ ଗଲେ। 7 ପୁଅକୁ ପାଇ ସାଧବରାଣୀ ବହୁତ ଖୁସି ହେଇଗଲା। 7 ଭାଇଙ୍କ ସମ୍ପର୍କ ଠିକ୍ ହେଇଗଲା। ସାଧବ ପରିବାର ମିଳିମିଶି ଖୁସିରେ ରହିଲେ। ମୋ ଗପଟି ସଲା, ବୁଢ଼ୀ ଅସୁରଣୀ ମଲା। ଏଇ ଗପଟିରୁ କିଏ କ'ଣ ଶିଖିଲ ମୋତେ ନିଶ୍ଚିତ ଜଣେଇବ। ତାହେଲେ ଯାଇକି ମୁଁ ଆଉ ଗୋଟିଏ ଗପ ନେଇ ଆସିବି।